ଆଜି ଛତିଶଗଡ଼ର ବିଧାୟକ ଦଳ ବୈଠକ ବିଜେପିର ବସିବ ବିଧାୟକ ଦଳ ବୈଠକରେ ଯୋଗଦେବେ 3 ପର୍ଯ୍ୟବେକ୍ଷକ। ବୈଠକ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚାରେ ଅଛନ୍ତି ରମଣ ସି। ବଲାଙ୍ଗୀରରୁ ମିଳିଛି ପ୍ରାୟ 140 କୋଟି ଟଙ୍କା। ଆୟକର ବିଭାଗର ଚଢ଼ାଉ। ମୋଦିଙ୍କ ପରେ ନବୀନ ସେଲ୍ଫି ପଏଣ୍ଟ ପ୍ରତି କଲେଜକୁ ଦେଲେ ନିର୍ଦ୍ଦେଶ। ପ୍ରଚାରର ନିଆରା ଢଙ୍ଗ। ଯୁବପିଢ଼ି ଟାର୍ଗେଟରେ। ପତ୍ନୀକୁ ହତ୍ୟା ପରେ କଟାମୁଣ୍ଡ ଧରି ଥାନାରେ ସ୍ୱାମୀର ଆତ୍ମସମର୍ପଣ। ଏଭଳି ବିଭତ୍ସ ଘଟଣା ଘଟିଛି ନୟାଗଡ଼ ବାଣିକୋଛା ଥାନା ଅନ୍ତର୍ଗତ ବିଡାପାଜୁ ଗାଁରେ। କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିବାକୁ ଉପରୋକ୍ତ ଡକ୍ୟୁମେଣ୍ଟଗୁଡ଼ିକ ସହିତ ଆପଣଙ୍କର ନିକଟତମ ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ ଏବଂ ଆର୍ଥିକ ସୁରକ୍ଷା ପ୍ରାପ୍ତ କରନ୍ତୁ। ଉତ୍ତରାଖଣ୍ଡରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି 2025 ସୁଦ୍ଧା ଭାରତ ହେବ 5 ଲକ୍ଷ କୋଟି ଡଲାରର ଅର୍ଥବ୍ୟବସ୍ଥା। ସମ୍ବଲପୁରରେ ଶେଷ ହେଲା ଟଙ୍କା ଗଣତି। 3 ଦିନ ଧରି ଚାଲିଥିଲା କଳାଟଙ୍କା ପାହାଡ଼ର ଗଣତି। 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଥିବା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା। କାଲି ପିଲର କାମ ହୋଇଥିଲା, ଆଜି ଭୁଶୁଡ଼ି ପଡ଼ିଲା। ଅସ୍ତିଆଗାକୁ ସଜଗ କରୁଥିବା ନିର୍ମାଣ ପୋଲର ପିଲାର ଭୁଶୁଡ଼ିଲା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ T20। ଦକ୍ଷିଣ ଆଫ୍ରିକାର ଡରବାନ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପରେ 3 ଦିନିକିଆ ଓ 2 ଟେଷ୍ଟ ମ୍ୟାଚ୍ ଖେଳାଯିବ। ଆଜିଠୁ ଦକ୍ଷିଣ ଆଫ୍ରିକାର ଡରବାନରେ ଆରମ୍ଭ ହେବ। ବଲାଙ୍ଗୀର ବନ୍ଦ କୋଠରୀରେ ନୋଟ ଗଣତି ସମୟରେ ଆବଶ୍ୟକ ଅକ୍ସିଜେନ ପାଇଁ ଆସିଲା ମେସିନ୍। 18% GST ଲଗାଇ କେନ୍ଦୁପତ୍ର ତୋଳାଳିଙ୍କ ଉପରେ କେନ୍ଦ୍ର ସରକାର ଦାଉ ସାଧୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କାର ସହାୟତା ଘୋଷଣା କରି 8 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟାଇଛନ୍ତି। ନବୀନ ବାବୁ ସଦା ସର୍ବଦା ଚାଷୀମାନଙ୍କ ସହ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରହିଥିବେ। ପାଣିପାଗ ବିଭାଗ ଦ୍ୱାରା ଆମ ରାଜ୍ୟର 30ଟି ଜିଲ୍ଲାର ଗତ 20 ଦିନର ପାଣିପାଗ ରିପୋର୍ଟ ଟ୍ୱିଟର ଦ୍ୱାରା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ସର୍ବାଧିକ ଏବଂ ରାୟଗଡ଼ା ଜିଲ୍ଲାର ସର୍ବନିମ୍ନ ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି।